ସିଫ୍ଟିଂ କଲ୍ଟିଭେସନ୍ ସରିଥିଲା। ଆଗରୁ ସେମାନେ କ'ଣ କରୁଥିଲେ? ସିଫ୍ଟିଂ କଲ୍ଟିଭେସନ୍ କରୁଥିଲେ। ଗୋଟେ ଜାଗାରେ ଯେତେବେଳେ କ'ଣ ହେଉଥିଲା, ଉର୍ବରତା କମି ଯାଉଥିଲା, ଯେତେବେଳେ ସେମାନେ ଯେଉଁ ଗୋଟେ ଜାଗାରେ ରହୁଥିଲେ, ଏହା ଫଳରେ କ'ଣ, ସେ ସମୟରେ ସିଫ୍ଟିଂ କଲ୍ଟିଭେସନ୍ ଥିଲା। ତ ସିଫ୍ଟିଂ କଲ୍ଟିଭେସନ୍ ହେବା ଫଳରେ କ'ଣ ହେଉଥିଲା? ଗୋଟେ ଜାଗାରେ ସେମାନେ ଚାଷବାସ କଲେ, ଯଦି କୌଣସି କାରଣବଶତଃ ସେଠାରେ ଚାଷ କରିସାରିଲା ପରେ ସେହି ଅଞ୍ଚଳର ଯେଉଁ ଉର୍ବରତା ଯେଉଁ ଥିବ ବା ସେଇ ଅଞ୍ଚଳର ଉର୍ବରତା କମିଯିବ ଧୀରେ। ଯେତେବେଳେ ସେଇ ଅଞ୍ଚଳର ଉର୍ବରତା କମିଯାଉଥିଲା, ତ ସେଇ ସମୟରେ ସେମାନେ କ'ଣ କରୁଥିଲେ? ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ ହେଉଥିଲେ। ତ ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ କି, ଆର୍ଥନୈତିକ ଓ ସାମାଜିକ ବିକାଶ ଯେତେବେଳେ ହେଲା, ସେହି ସମୟରେ ସେମାନେ ଗୋଟିଏ ସ୍ଥାନରେ ବସବାସ କଲେ ଆଉ ଗ୍ରାମ ସୃଷ୍ଟି କଲେ। ଧୀରେ ଧୀରେ ଗୋଟେ ଜାଗାରେ ରହିବା ପାଇଁ ଲାଗିଲେ। କୃଷିର ନୂତନ ଯେଉଁ ପଦ୍ଧତି ରହିଛି, ବୁଣିବା ପଦ୍ଧତି ହେଲା, ଜଳ ଯୋଗାଣ ହେଲା, ଚାଷ, ଏଗୁଡ଼ାକ ସେମାନେ କ'ଣ କଲେ କି ନୂତନ କୌଶଳମାନ ଶିଖିଲେ। ଯେମିତିକି ବୁଣିବା ପଦ୍ଧତି ହେଲା, ମଞ୍ଜି ବୁଣିବା ପଦ୍ଧତି ସେମାନେ ଶିଖିଲେ ହେଲା, ଜଳସେଚନ ପଦ୍ଧତି ସେମାନେ ଶିଖିଲେ। ତ ଧୀରେ ଧୀରେ ଗୋଟେ ଜାଗାରେ ରହିକି ସେମାନେ କ'ଣ କଲେ? କୃଷି କରିବାକୁ ଲାଗିଲେ। ଫଳରେ କ'ଣ ହେଲା? ସେମାନଙ୍କର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଲା। ବୁଝିଲା କି ନାହିଁ? ଆଗରୁ ଯେଉଁ କ'ଣ କରୁଥିଲେ ସେମାନେ, ସିଫ୍ଟିଂ କଲ୍ଟିଭେସନ୍ କରୁଥିଲେ। ଏହା ଫଳରେ କ'ଣ ହେଉଥିଲା? ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ୁଥିଲା ସେମାନଙ୍କୁ। କିନ୍ତୁ ବର୍ତ୍ତମାନ ଆଉ ସେମାନଙ୍କୁ ସେପରି କରିବାକୁ ହେଲା ନାହିଁ। ଏମାନେ ଗୋଟେ ଜାଗାରେ ରହିଲେ, ବୁଣିବା ପଦ୍ଧତି ଶିଖିଲେ ସେମାନେ ହେଲା, ଗଛ ଲଗାଇବା ପଦ୍ଧତି ଗୁଡ଼ାକ ଆପଣେଇଲେ, ଗୋଟେ ଜାଗା ରହିଲେ। ତ ପୂର୍ବ ଅପେକ୍ଷା ଅଧିକ ସେମାନେ କ'ଣ କରିପାରିଲେ? ଉତ୍ପାଦନ କରିପାରିଲେ। ଦେଖ, ଏବେ ସପୋଜଲି ତୁମେ ଗୋଟେ ବିଲ ତିଆରି କଲ, ବୁଝିଲା କି ନାହିଁ? ତ ଆଉ ଥରେ ଯଦି ନୂଆରେ ବିଲ ତିଆରି କରିବ, ତୁମର ଶ୍ରମ ଅଧିକ ଖର୍ଚ୍ଚ ହେବ ନା ନାହିଁ? ଟାଇମ୍ ବି ୱେଷ୍ଟ ହେବ। ତ ସେମାନେ ସେ ପ୍ରକାର କଲେ ନାହିଁ। ଗୋଟେ ଜାଗା ରହିବା ପାଇଁ ସେମାନେ ଲାଗିଲେ, ଧୀରେ ଧୀରେ କୃଷି କାର୍ଯ୍ୟ କଲେ। ଆଉ ସେଇ ଯେଉଁ କୃଷି କାର୍ଯ୍ୟ ଯେଉଁଟା ଥିଲା, ଧୀରେ ଧୀରେ ତାଙ୍କର କ'ଣ ହେଲା? କୃଷି କ୍ଷେତ୍ରରେ ବିକାଶ ହେବାକୁ ଲାଗିଲା। ଠିକ୍ ଅଛି। ଯେତେବେଳେ କୃଷି କାର୍ଯ୍ୟରେ ବିକାଶ ହେଲା, ତାଙ୍କର ଯେଉଁ କୃଷି ପ୍ରଣାଳୀ ଥିଲା, ଏଇ କୃଷି ପ୍ରଣାଳୀକୁ ଦୁଇ ଭାଗରେ ଭାଗ କରାଯାଇଥିଲା। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଉଛି ପ୍ରୟୋଜନ ଭିତ୍ତିକ କୃଷି, ଆଉ ଗୋଟେ ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ଯେତେବେଳେ ଦେଖ, ସେମାନଙ୍କର କୃଷି ଉତ୍ପାଦନ ହେଲା ଏବେ ଅଧିକ, ହଁ କି ନାହିଁ? ଯେତେବେଳେ କୃଷି ଉତ୍ପାଦନ ହେଲା, ତ କୃଷି ଉତ୍ପାଦନ ହେବା ଫଳରେ କ'ଣ ହେଲା ରେ? ତାଙ୍କର ଉତ୍ପାଦିତ ଶସ୍ୟ ଗୁଡ଼ାକ ଆବଶ୍ୟକତା ଠାରୁ ସେମାନେ ଅଧିକ ଯେତେବେଳେ ଉତ୍ପାଦନ କଲେ, ସେ ସମୟରେ ସେମାନେ ଡିସାଇଡ଼୍ କଲେ କି ନାଇଁ, ଏଇ ଦ୍ରବ୍ୟ ଗୁଡ଼ାକ କ'ଣ କରିବା? ଯେଉଁ ଅଞ୍ଚଳରେ ଏଇ ଦ୍ରବ୍ୟ ଗୁଡ଼ାକ ବା ଏଇ କୃଷିଜାତ ଦ୍ରବ୍ୟ ଗୁଡ଼ାକ ମିଳୁନାହିଁ, ସେଇ ଅଞ୍ଚଳକୁ ଆମେ କ'ଣ କରିବା? ପଠାଇଦେବା, ହଁ କି ନାହିଁ? ତ ସେମାନେ ସେଥିପାଇଁ ସେ କହୁଛି କି ଏଇ ଯେଉଁ କୃଷି ଥିଲା, ଏଇ କୃଷିକୁ ଦୁଇ ଭାଗ କରାଗଲା। ଆବଶ୍ୟକତା ଅନୁଯାୟୀ ସେମାନେ ଦ୍ରବ୍ୟ ଉତ୍ପାଦନ କଲେ। ଯେତେବେଳେ ତାଠୁ ଦ୍ରବ୍ୟ ଅଧିକ ଉତ୍ପାଦନ କଲେ, ନିଜର ଆବଶ୍ୟକତା ଠାରୁ ଯେତେବେଳେ ଅଧିକ ଦ୍ରବ୍ୟ ଉତ୍ପାଦିତ ହେଲା, ସେମାନେ ଡିସାଇଡ଼୍ କଲେ କି ଉତ୍ପାଦିତ ହେଇଥିବା ଦ୍ରବ୍ୟର କିଛି ଅଂଶ କ'ଣ କରିବେ? ସେମାନେ ବିକ୍ରି କରିଦେବେ। ବୁଝିଲା କି ନାହିଁ? ସେଇଥିପାଇଁ କୃଷିକୁ ଦୁଇ ଭାଗରେ ଭାଗ କରାଗଲା। ଗୋଟେ ହେଉଛି ପ୍ରୟୋଜନ ଭିତ୍ତିକ କୃଷି, ଆଉ ଗୋଟେ ହେଉଛି ବାଣିଜ୍ୟ ଭିତ୍ତିକ କୃଷି। କ୍ଲିୟର ହେଲା ଏତିକି? ଦେଖ, ବର୍ତ୍ତମାନ ଆଲୋଚନା କରିବା କି ପ୍ରୟୋଜନ ଭିତ୍ତିକ କୃଷି ଆମେ କାହାକୁ କହିବା। ଠିକ୍ ଅଛି। ନିଜ ପରିବାରର ଚାହିଦା ମେଣ୍ଟାଇବା ତଥା ଭରଣ ପୋଷଣ କରିବା ପାଇଁ ଆବଶ୍ୟକତା ଅନୁଯାୟୀ ଜମିରୁ ଫସଲ ଉତ୍ପାଦନ କରିବାକୁ ଆମେ କହୁଛେ ପ୍ରୟୋଜନୀୟ ଭିତ୍ତିକ କୃଷି। ଏଇଟା ଅନେକ ସମୟରେ ପଡ଼ିଥାଉଛି। ଏଇଟା ପ୍ରୟୋଜନୀୟ ଭିତ୍ତିକ କୃଷି କାହାକୁ କୁହାଯାଉଛି, ଏଇଟା 2 ମାର୍କରେ ବି ପଡ଼ିପାରେ, ନହେଲେ 3 ମାର୍କରେ ବି ପଡ଼ିପାରେ। ସେ କହୁଛି ପ୍ରୟୋଜନୀୟ ଭିତ୍ତିକ କୃଷି କ'ଣ? ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ, ବୁଝିଲା କି ନାହିଁ, ଆମେ ଦ୍ରବ୍ୟ ହାସଲ କରିବା ବା ଦ୍ରବ୍ୟ ଉତ୍ପାଦନ କରିବା। ଯେତିକି ଆମର ଆବଶ୍ୟକତା ଅଛି, ସେ ଅନୁସାରେ ଯଦି ଆମେ କ'ଣ କରୁଛେ? ଦ୍ରବ୍ୟ ଉତ୍ପାଦନ କରୁଛେ, ବୁଝାଉଛି ନା ନାହିଁ? ଆଉ ସେହି ଉତ୍ପାଦିତ ଦ୍ରବ୍ୟ ଯଦି ଆମର ଆବଶ୍ୟକତାକୁ ପୂରଣ କରୁଛି, ତାକୁ ଆମେ କ'ଣ ବୋଲି କହିବା? ପ୍ରୟୋଜନୀୟ ଭିତ୍ତିକ କୃଷି। ବୁଝାଲା କି ନାହିଁ? ଏଇ ଯେଉଁ ପ୍ରୟୋଜନ ଭିତ୍ତିକ କୃଷି କ'ଣ ହେଉଥିଲା ରେ? ଏଇଗୁଡ଼ାକ ପରିବାରର ଆବଶ୍ୟକତାକୁ ମେଣ୍ଟେଇ ପାରୁଥିଲା। ଯେତିକି ସେମାନଙ୍କୁ ଦରକାର, ସେତିକି ସେମାନେ ଉତ୍ପାଦନ କରୁଥିଲେ। ଏଥିରେ ଅନେକ ପ୍ରକାରର ଯେଉଁ କ୍ରପିଂ ପାଟର୍ନ ଦେଖାଯାଏ। ଏଇ ଯେଉଁ ପ୍ରୟୋଜନିକ ଭିତ୍ତିକ କୃଷି ଯେଉଁଟା ହେଉଥିଲା, ନିଜର ଆବଶ୍ୟକତା ଅନୁଯାୟୀ ସେମାନେ ଯେଉଁ କ'ଣ କରୁଥିଲେ? ଦ୍ରବ୍ୟ ହାସଲ କରୁଥିଲେ ବା ଉତ୍ପାଦନ କରୁଥିଲେ। ଏଥିରେ ବିଭିନ୍ନ ପ୍ରକାର ପାଟର୍ନରେ ସେମାନେ ଉତ୍ପାଦନ କରୁଥିଲେ। ଶସ୍ୟ, ଖାଦ୍ୟ ଶସ୍ୟ ଥିଲା, ଡାଲି ଜାତୀୟ ଶସ୍ୟ ସେମାନେ ଉତ୍ପାଦନ କରୁଥିଲେ, ତୈଳବୀଜ ଜାତୀୟ ଶସ୍ୟ ସେମାନେ ଉତ୍ପାଦନ କରୁଥିଲେ। ଏଗୁଡ଼ାକ ତାଙ୍କର ମୁଖ୍ୟ ଫସଲ ଥିଲା। ପ୍ରୟୋଜନ ଭିତ୍ତିକ କୃଷିକୁ, ଯେଉଁ ପ୍ରୟୋଜନ ଭିତ୍ତିକ କୃଷି ଥିଲା, ଏ ପ୍ରୟୋଜନ ଭିତ୍ତିକ କୃଷି ଦୁଇ ଭାଗରେ ଭାଗ କରାଗଲା। କେତେ ଭାଗରେ ଭାଗ କରାଗଲା? ଦୁଇ ଭାଗରେ ଭାଗ କରାଗଲା। କ'ଣ କ'ଣ? ଗୋଟେ ହେଉଛି ଆଦିମ ପ୍ରୟୋଜନୀୟ ଭିତ୍ତିକ କୃଷି। ସ୍ଥାନାନ୍ତରିତ କୃଷି କହିବାନି, କିନ୍ତୁ ସ୍ଥାନାନ୍ତରିତ କୃଷି ସହିତ ସମାନ ଇଏ। ବୁଝିଲା କି ନାହିଁ? ତାପରେ ଦେଖ, ମୌସୁମୀ ଅଞ୍ଚଳ ଯଥା ଦକ୍ଷିଣ ପୂର୍ବ ବା ପୂର୍ବ ଏସିଆ ଅଞ୍ଚଳର ସଘନ କୃଷି। ତ ଏଇଟା ଦୁଇ ଭାଗରେ ଭାଗ କରାଗଲା। କେନ୍ଦ୍ରୀଭୂତ ପ୍ରୟୋଜନିକ ଭିତ୍ତିକ କୃଷି ଯେଉଁଟା ରହୁଛି, ଏଇ କେନ୍ଦ୍ରୀଭୂତ ପ୍ରୟୋଜନିକ ଭିତ୍ତିକ କୃଷି କେତେ ଭାଗରେ ଭାଗ କରାଯାଇଛି? ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗ। ବୁଝ ଆକୁ, ଏ ଯେଉଁ କେନ୍ଦ୍ରୀଭୂତ ପ୍ରୟୋଜନିକ ଭିତ୍ତିକ କୃଷି ସାଧାରଣତଃ ଜନବହୁଳ ରାଷ୍ଟ୍ରରେ ଏଇଟା ସାଧାରଣତଃ ଚାଷ କରାଯାଏ ବା ଏ ପ୍ରକାର କୃଷି ଦେଖିବାକୁ ମିଳେ। ଏବେ କହିବ ଅନ୍ୟ ଦେଶରେ କ'ଣ ପାଇଁ ଦେଖାଯାଉନି? ଦେଖ, ଜନବହୁଳ ରାଷ୍ଟ୍ର ଯେହେତୁ, ଏଥିରେ କ'ଣ ହେଉଛି? ଜନସଂଖ୍ୟାର ମାତ୍ରା ଅଧିକ ରହୁଛି। ବୁଝିଲା କି ନାହିଁ? କାହାର ମାତ୍ରା ଅଧିକ ରହୁଛି? ଜନସଂଖ୍ୟାର। ଯେହେତୁ ଜନସଂଖ୍ୟା ଅଛି, ତେଣୁ ଜମିର ପରିମାଣ ମଧ୍ୟ କମ୍ ଥିବ। କମ୍ ଥିବ ନା ନାହିଁ? ତେଣୁ ସେହି ଜମିକୁ, ସେହି ଜମିରେ ଆମେ କ'ଣ କରିବା କି ଆମର ଯେତିକି ଆବଶ୍ୟକ, ଆମର ପରିବାର ପ୍ରତିପୋଷଣ ପାଇଁ ଯେତିକି ଆବଶ୍ୟକ ହୁଏ, ସେ ଅନୁସାରେ ଆମେ କ'ଣ କରୁ? ସେଠାରେ ଉତ୍ପାଦନ କରୁ। କାହିଁକି? ଆମର ଜମିର ପରିମାଣ ଯେଉଁଟା ରହୁଛି, ସେଇ ଜମିର ପରିମାଣ ସୀମିତ ରହୁଛି, ଜମିର ପରିମାଣ ଅଧିକ ହେଉ ନାହିଁ। ଏମିତିକି ଜନସଂଖ୍ୟା ସିନା ଅଧିକ ହେଉଛି, କିନ୍ତୁ ଜମିର ପରିମାଣ କିଛି ପରିବର୍ତ୍ତନ ହେଉ ନାହିଁ। ଜମିର ପରିମାଣ କମି କମି ସିନା ଯାଉଛି, କିନ୍ତୁ ବୃଦ୍ଧି ହେଉନାହିଁ। ସେଇ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର କୀଟନାଶକ ସାର ହେଲା ବା ବିଭିନ୍ନ ପ୍ରକାର ଆମେ ଔଷଧ ପ୍ରୟୋଗ କରିକି କ'ଣ କରୁଛେ? ଦ୍ରବ୍ୟ ଗୁଡ଼ାକ ଉତ୍ପାଦନ କରୁଛେ। ବୁଝିଲା କି ନାହିଁ? ଯେମିତି ଏଠି କହୁଛି ଭାରତ ହେଲା, ଚୀନ, ଭାରତ, ମୌସୁମୀ ଅଞ୍ଚଳ ବାଂଲାଦେଶ ହେଲା। ଏଥିରେ ସବୁ ଜାଗାରେ ଆମେ କେଉଁଠି କ'ଣ ଦେଖିଥାଉ? ଜାପାନ, କୋରିଆ, ଇଣ୍ଡୋନେସିଆ, ବର୍ମା ହେଲା। ଏଇ ଦେଶମାନଙ୍କରେ କ'ଣ କେଉଁ ପ୍ରଣାଳୀରେ ଚାଷ କରାଯାଉଛି? କେନ୍ଦ୍ରୀଭୂତ ପ୍ରୟୋଜନକ ଭିତ୍ତିକ କୃଷି ପ୍ରଣାଳୀରେ ଚାଷ କରାଯାଉଛି। ଏଥିରେ କ'ଣ କ'ଣ ଉତ୍ପାଦିତ ହେଉଛି ରେ? ଧାନ ହେଲା, ଗହମ, ମକା, ସୋୟାବିନ୍ ହେଲା, ବାଜରା, ବାଲି, ତୈଳବୀଜ, ଏଭଳିଆ ଡାଲି ଜାତୀୟ ଖାଦ୍ୟ ଗୁଡ଼ାକ ଏଥିରେ ଉତ୍ପାଦିତ ହେଉଛି। ଆଉ ଏଥିପାଇଁ ଅଧିକ ଜଳର ମଧ୍ୟ ଆବଶ୍ୟକତା ପଡ଼ୁନାହିଁ। ବୁଝିଲା କି ନାହିଁ? ଦେଖ, ସଘନ ପ୍ରଣାଳୀରେ କୃଷିର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? କୃଷି କ୍ଷେତ୍ର କ୍ଷୁଦ୍ର ଓ ବିକ୍ଷିପ୍ତ। ସଘନ ପ୍ରଣାଳୀରେ ଯେଉଁ ଚାଷ କରାଯାଉଛି, ଏଥିରେ କୃଷି କ୍ଷେତ୍ର ଗୁଡ଼ିକ କ୍ଷୁଦ୍ର, କମ୍ ହୋଇଥିବ ଆଉ ବହୁତ ଲମ୍ବା ହେଇଥିବ। ଅଧିକ ଜନସଂଖ୍ୟାର ଘନତ୍ୱ ତଥା ମେସିନ୍ର ଅଭାବ ଯୋଗୁଁ ଅଧିକ ସଂଖ୍ୟକ ଶ୍ରମିକ ଏଥିରେ ନିୟୋଜିତ ହେବେ। ଦେଖ, କୃଷି କ୍ଷେତ୍ର ଯେଉଁଟା ରହିବ ସେଇଟା ସାନ ରହିବ, ବଟ୍ ବିକ୍ଷିପ୍ତ, ଲମ୍ବା ହେଇଥିବ ଅଧିକ। ବୁଝିଲା କି ନାହିଁ? ଅଧିକ ଜନସଂଖ୍ୟାର ଘନତ୍ୱ ଯେହେତୁ ଅଛି, ଏଥିରେ ମେସିନ୍ର ଅଭାବ ଯୋଗୁଁ, ଯେଉଁଥିପାଇଁ ସେମାନେ କ'ଣ କରୁଥିଲେ? ଅଧିକ ସଂଖ୍ୟକ ଶ୍ରମିକମାନଙ୍କୁ ନିୟୋଜିତ କରୁଥିଲେ। କ୍ଲିୟର ହେଲା ଏତିକି? କୃଷି ଯେଉଁଟା ରହିଛି, ମୁଖ୍ୟତଃ ବୃଷ୍ଟିପାତ ଉପରେ ନିର୍ଭର କରୁଥିଲେ। ଏଇ ଯେଉଁ ଲୋକମାନେ ଯେଉଁମାନେ ଥିଲେ, ଯେଉଁମାନେ ଚାଷବାସ କରୁଥିଲେ, ଆମେ ଦେଖିଥିବା ବିଲମାନଙ୍କରେ ଯେତେବେଳେ ଧାନ ଲଗାନ୍ତି, ଅନେକ ଲୋକମାନେ କ'ଣ ହୁଅନ୍ତି? ଏକତ୍ରିତ ହେଇକି ଧାନ ଲଗାନ୍ତି। ତ ଆମେ କହିପାରିବା, ଏଇ ଯେଉଁ ସଘନ କୃଷି ଯେଉଁଟା ଥିଲା, ଏଇ ସଘନ କୃଷି ସାଧାରଣତଃ କାହା ଉପରେ ନିର୍ଭର ଥିଲା? ବୃଷ୍ଟିପାତ ଉପରେ। କାହା ଉପରେ? ବୃଷ୍ଟିପାତ ଉପରେ। କୃଷି କ୍ଷେତ୍ରରେ ଅତ୍ୟନ୍ତ ସରଳ ଓ ପ୍ରାଚୀନ ପଦ୍ଧତି ଉପକରଣ ଗୁଡ଼ାକ ବ୍ୟବହାର କରାଯାଉଥିଲା। ଯେମିତି ଆମେ ଲଙ୍ଗଳ କହିବା, ଚାଷ କରିବା ପାଇଁ କ'ଣ ବ୍ୟବହାର କରାଯାଉଥିଲା? ଲଙ୍ଗଳ ହେଲା, ହଳ ହେଲା, ବୁଝୁଛି ନା ନାଇଁ? ସାଧାରଣ କୃଷି ଉପକରଣ ଗୁଡ଼ାକ ବ୍ୟବହାର କରିଥିଲା। ବର୍ଷରେ 3ରୁ 4 ପ୍ରକାର ଶସ୍ୟ ଏମାନେ କ'ଣ କରୁଥିଲେ? ଉତ୍ପାଦନ କରୁଥିଲେ। ଜମିର ଉର୍ବରତା ବଜାୟ ରଖିବା ପାଇଁ ରାସାୟନିକ ସାର ପ୍ରୟୋଗ ମଧ୍ୟ କରାଯାଉଥିଲା। ବୁଝିଲା କି ନାହିଁ ଏଇଟା, ନା ବୁଝିଲାନି? ସଘନ ପ୍ରଣାଳୀରେ ଚାଷ ଯଦି କହିବା, ଏଟା ସାଧାରଣତଃ ଜମି ଗୁଡ଼ାକ ଛୋଟ ହେଇଥିବ, କିନ୍ତୁ ଲମ୍ବା ହେଇଥିବ ଟିକେ। ବୁଝିଲା କି ନାହିଁ? ଯେହେତୁ ସେ ସମୟରେ ମେସିନ୍ ଗୁଡ଼ାକ ନଥିଲା, ମେସିନ୍ ଗୁଡ଼ାକର ଅଭାବ ଥିବା ହେତୁ ସେମାନେ ଅଧିକ ଶ୍ରମିକମାନେ ସେଥିରେ ନିଯୁକ୍ତି କରୁଥିଲେ ବା ଅଧିକ ଲୋକମାନେ ମିଶିକି କାମ କରୁଥିଲେ। ବୁଝିଲା କି ନାହିଁ? ଏଥିରେ ଅଧିକ ଲୋକ କାମ କରିବା ସହିତ ଏଥିରେ ଏଇ ଯେଉଁ କୃଷି ସାଧାରଣତଃ କାହା ଉପରେ ନିର୍ଭର କରୁଥିଲା? ବୃଷ୍ଟିପାତ ଉପରେ। ବର୍ଷା ହେଲେ ହିଁ ଏ ପ୍ରକାର ଚାଷ କରାଯିବ। ତା ମାନେ ଆକୁ ଆମେ କହିପାରିବା କି ମୌସୁମୀ କୃଷି ବୋଲି ମଧ୍ୟ କହିପାରିବା। ବୁଝିଲା କି ନାହିଁ? ଏଇଟା ବହୁତ ସରଳ ଥିଲା। ପ୍ରାଚୀନ ପଦ୍ଧତି ଗୁଡ଼ାକ ଅବଲମ୍ବନ କରୁଥିଲେ ଏମାନେ ଆଉ ଚାଷବାସ କରୁଥିଲେ। ହେଲା, ବର୍ଷରେ ପ୍ରାୟତଃ 3ରୁ 4 ପ୍ରକାର ସେମାନେ କ'ଣ କରୁଥିଲେ? ଫସଲ ଉତ୍ପାଦନ କରୁଥିଲେ। ବୁଝିଲା କି ନାହିଁ? ଆଉ ଜମିର ଉର୍ବରତାକୁ ବଜାୟ ରଖିବା ପାଇଁ ଏଥିରେ କ'ଣ ବ୍ୟବହାର କରାଯାଉଛି? ରାସାୟନିକ ସାର ଗୁଡ଼ାକ ମଧ୍ୟ ବ୍ୟବହାର କରାଯାଉଛି ବୋଲି କୁହାଯାଉଛି। ପ୍ରୟୋଜନୀୟ ପ୍ରଣାଳୀରେ ବର୍ତ୍ତମାନ ଜାପାନ ହେଲା, ମଞ୍ଚୁରିଆ ହେଲା, ଚାଇନା ହେଲା, ଉତ୍ତର କୋରିଆ ହେଲା ଆଦି ଦେଶମାନଙ୍କରେ ମେସିନ୍ର ବ୍ୟବହାର କରାଯାଉଛି। ଯେଉଁ ପ୍ରୟୋଜନ ପ୍ରଣାଳୀରେ ଯେଉଁ ଚାଷ କରାଯାଏ, ପ୍ରୟୋଜନୀୟ ଭିତ୍ତିକ କୃଷି କାହା କହୁଛେ? ଆମର ଆବଶ୍ୟକତା ଅନୁଯାୟୀ ଯଦି ଆମେ ଚାଷ କରୁଛେ, ତାକୁ ଆମେ ପ୍ରୟୋଜନ ଭିତ୍ତିକ କୃଷି କହୁଛେ। ଆଜିର ଦିନରେ ସେ ପ୍ରୟୋଜନିକ କୃଷି କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ମେସିନ୍ ଗୁଡ଼ାକ ବ୍ୟବହାର କରାଯାଉଛି। କ'ଣ ବ୍ୟବହାର କରାଯାଉଛି? ମେସିନ୍ ଗୁଡ଼ାକ ବ୍ୟବହାର କରାଯାଉଛି। ଜାପାନ ହେଲା, ମାଞ୍ଚୁରିଆ ହେଲା, ଚାଇନା, ଉତ୍ତର କୋରିଆ ଆଦି ଦେଶମାନଙ୍କରେ ମେସିନ୍ ମାଧ୍ୟମରେ ପ୍ରୟୋଜନିକ ଭିତ୍ତିକ କୃଷି ଉତ୍ପାଦନ କରାଯାଉଛି। ଏହା ସହିତ ଜାପାନ ହେକ୍ଟର ପିଛା ସର୍ବାଧିକ ରାସାୟନିକ ସାର ବ୍ୟବହାର କରୁଛି। ଆମେ ଯଦି କହିବା, ତାଙ୍କର ଯେଉଁ ଚାଷ କ୍ଷେତ୍ର ଅଛି, ସେଥିରେ ସେ ସର୍ବାଧିକ ସାର ଗୁଡ଼ାକ ବ୍ୟବହାର କରୁଛି। ବର୍ତ୍ତମାନ ଏହି ପୁରାତନ ପ୍ରୟୋଜନିକ କୃଷି ପ୍ରଣାଳୀ କିଛି ଅଞ୍ଚଳରେ ବିକଶିତ ହୋଇଛି, କିଛି ଅଞ୍ଚଳରେ ବାଣିଜ୍ୟ ଭିତ୍ତିକ କୃଷିରେ ପରିଣତ ହୋଇଛି। ଏଇଟା ଆବଶ୍ୟକ ଅନୁଯାୟୀ ସେମାନେ ଦ୍ରବ୍ୟ ଉତ୍ପାଦନ କରୁଥିଲେ। ଏବେ ଯଦି ଦେଖିବା ନାହିଁ କି ସେମାନେ ସାଧାରଣତଃ ବାଣିଜ୍ୟ ଭିତ୍ତିକ କୃଷି ସେମାନେ ଏବେ ଅଧିକ କରିବା ପାଇଁ ମନ ବଳାଉଛନ୍ତି। କାହିଁକି? ବାଣିଜ୍ୟ ଭିତ୍ତିକ କୃଷି ଯଦି ଆମେ କରୁଛେ, ସେଥିରୁ ଆମେ ଅର୍ଥ ପାଇବା, ଟଙ୍କା ପାଇବା। ସିଜନ୍ ଅନୁସାରେ ଆମେ ଚାଷ କରିବା, ନୋ ଡାଉଟ୍। କିନ୍ତୁ ବାଣିଜ୍ୟିକ ଭିତ୍ତିକ କୃଷି ହେଲେ ଆମେ ଆମର ଆବଶ୍ୟକତା ଠାରୁ ଅଧିକ ଦ୍ରବ୍ୟ ଉତ୍ପାଦନ କରିବା, ଆଉ ଉତ୍ପାଦିତ ହେଉଥିବା ଦ୍ରବ୍ୟକୁ ଆମେ କ'ଣ କରିବା? ମାର୍କେଟକୁ ସପ୍ଲାଏ କରିବା, ଯେଉଁଟାକି ବାଣିଜ୍ୟ ଭିତ୍ତିକ କୃଷି କୁହାଗଲା। ବାଣିଜ୍ୟ ଭିତ୍ତିକ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଧିକ ଶସ୍ୟ ଉତ୍ପାଦନ କରି ବଜାରରେ ବିକ୍ରି କରିବା। ବୁଝିଲା କି ନାହିଁ? ତୁମେ ଅଧିକ ଆବଶ୍ୟକତା ଠାରୁ ଅଧିକ ଉତ୍ପାଦନ କରିବ ଆଉ ତାକୁ କ'ଣ କରିବ? ବଜାରରେ ବିକ୍ରି କରିବ। ସାଧାରଣତଃ ସ୍ଥାନୀୟ ଆବଶ୍ୟକତା ପୂରଣ ପରେ ଶସ୍ୟକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଯେଉଁ କୃଷି କାର୍ଯ୍ୟ କରାଯାଇଥାଏ, ତାକୁ ବାଣିଜ୍ୟିକ ଭିତ୍ତିକ କୃଷି ବୋଲି କୁହାଯାଉଛି। ତୁମର ଆବଶ୍ୟକତା ଯେତିକି, ତାଠୁ ଯଦି ତୁମେ କ'ଣ କରୁଛ, ଅଧିକ ଯଦି ଉତ୍ପାଦନ କରୁଛ, ସେଇ କୃଷିକୁ ଆମେ କହୁଛେ ବାଣିଜ୍ୟିକ ଭିତ୍ତିକ କୃଷି। ବାଣିଜ୍ୟିକ ଭିତ୍ତିକ କୃଷି ସଫଳତା ମୁଖ୍ୟତଃ ଗୋଟିଏ ଅଞ୍ଚଳର ଭୌଗୋଳିକ ଆଉ ପରିବେଶ ଓ ଆର୍ଥନୈତିକ ବିକାଶ ଉପରେ ନିର୍ଭର କରେ। ତୁମେ ଯେଉଁ ବାଣିଜ୍ୟିକ ଭିତ୍ତି ଯେଉଁ କୃଷି କରିବ, ଏଟା ସେଇ ଅଞ୍ଚଳର ଭୌଗୋଳିକ ସ୍ଥିତି ମଧ୍ୟ ଠିକ୍ ଥିବା ଦରକାର। ତୁମେ ଯେଉଁ ଚାଷ କରୁଛ, ସେଇ ଚାଷ ସେଇ ଅଞ୍ଚଳରେ ହେଉଥିବା ଦରକାର। ଯେମିତି କନ୍ଧମାଳ କଥା କହିବା, ଏଠାରେ ହଳଦୀ ଚାଷ ଭଲ ହୁଏ। ତେଣୁ ଆମେ ହଳଦୀ ଯଦି ଲଗେଇବା, ହଳଦୀ ହେଉଛି ଗୋଟେ ଆର୍ଥନୈତିକ ଭିତ୍ତିକ କୃଷି, ହଁ କି ନାହିଁ? ହଳଦୀ ଲଗେଇଲୁ, ହଳଦୀ ଯେତେବେଳେ ଅମଳ କଲା ପରେ ତାକୁ ଆମେ ଶୁଖଉଛେ, ପୁଣି ଥରେ ବିକ୍ରି କରୁଛେ, ସେଥିରୁ ପଇସା ପାଉଛେ। ତ ସେଇ ଯେଉଁ ଏଇ ଆର୍ଥନୈତିକ ଭିତ୍ତିକ କୃଷି ଯେଉଁଗୁଡ଼ାକ ରହିଲା, ଏଟା ସେଇ ଅଞ୍ଚଳର ପରିବେଶ ଆଉ ସେ ଅଞ୍ଚଳର ପରିବେଶ ସହିତ ଆର୍ଥିକ ବିକାଶ ଉପରେ ନିର୍ଭର କରୁଛି। ଅର୍ଥାତ୍ ଭୌଗୋଳିକ ପରିବେଶ ଯଦି ଠିକ୍ ଅଛି ସେ ଅଞ୍ଚଳରେ, ଆଉ ତୁମ ପାଖରେ ଯଦି ଆର୍ଥିକ ବିକାଶ ହେଇଛି କିଛି ମାତ୍ରାରେ, ତମେ ବାଣିଜ୍ୟ ଭିତ୍ତିକ କୃଷି କରିପାରିବ। ତୁମେ କହିବ କି ସାର୍, ବାଣିଜ୍ୟିକ ଭିତ୍ତିକ କୃଷିରେ କାହିଁକି ଅର୍ଥର ଆବଶ୍ୟକତା ରହିଛି? ବାଣିଜ୍ୟିକ ଭିତ୍ତିକ କୃଷିରେ ଆମେ ଅର୍ଥର ଆବଶ୍ୟକତା ଏଥିପାଇଁ କରିବା, ଯେହେତୁ ଆମକୁ ଅଧିକ ଉତ୍ପାଦନ କରିବାକୁ ହେବ, ଆଉ ଅଧିକ ଉତ୍ପାଦନ କରିବାକୁ ହେଲେ ଆମକୁ ସେତିକି ଜ୍ଞାନ କୌଶଳ ଗୁଡ଼ାକ ବ୍ୟବହାର କରିବାକୁ ପଡ଼ିବ, ଟେକ୍ନୋଲୋଜିକୁ ବ୍ୟବହାର କରିବା ଆମେ, ହଁ କି ନାହିଁ? ଯାହାଫଳରେ ଆମେ କ'ଣ କରିବା? ଅଧିକ ଦ୍ରବ୍ୟ କମ୍ ସମୟରେ ଉତ୍ପାଦନ କରିପାରିବା। ବୁଝିଲା କି ନାହିଁ? ତେଣୁ ପ୍ରୟୋଜନିକ ଭିତ୍ତିକ କୃଷି ପାଇଁ କ'ଣ କ'ଣ ଦରକାର ହେଉଛି? ସେଇ ଅଞ୍ଚଳର ପରିବେଶ ଦରକାର, ଆଉ ତୁମର ଆର୍ଥିକ ସ୍ଥିତି ଟିକେ ଭଲ ଥିବା ଦରକାର। ଦେଖ, ଏଇଟା ଆମେ ବିକ୍ରି କରିବା ଉଦ୍ଦେଶ୍ୟରେ ଚାଷ କରୁଛେ ନା କି ଆମେ ଚଳିବା ଉଦ୍ଦେଶ୍ୟରେ? ଯଦି ଚଳିବା ଉଦ୍ଦେଶ୍ୟରେ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପ୍ରୟୋଜନ ଭିତ୍ତିକ କୃଷି ହେଇଥାନ୍ତା, ହଁ କି ନାହିଁ? ଚଳିବା ଉଦ୍ଦେଶ୍ୟରେ ଯଦି ଆମେ ଚାଷ କରୁଛେ, ଏତେ ଜିନିଷ ଆମକୁ ଇନଭେଷ୍ଟ କରିବାର କିଛି ଆବଶ୍ୟକତା ନାହିଁ, ଏତେ ଜିନିଷ ଖର୍ଚ୍ଚ କରିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ବିକ୍ରି କରିକି ଆମେ କିଛି ଅର୍ଥ ପାଇବା ଉଦ୍ଦେଶ୍ୟରେ ଆକୁ ଚାଷ କରୁଛେ, ସେଇଥିପାଇଁ ଆକୁ କ'ଣ ବୋଲି କୁହାଯାଉଛି? ବାଣିଜ୍ୟ ଭିତ୍ତିକ କୃଷି। ତ କ'ଣ? କଫି ହେଲା, ଚା ହେଲା, ଆଖୁ, ଝୋଟ, କପା, ମକା, ଗହମ ହେଲା, ଫଳଜାତୀୟ ଶସ୍ୟ, ରବର ଇତ୍ୟାଦି ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ତେଣୁ ଏଟା ଯେଉଁଟା ଅଛି, ଏଟା ହେଉଛି 2 ମାର୍କ ପଡ଼ିବ। ବାଣିଜ୍ୟିକ ଭିତ୍ତିକ କୃଷି କ'ଣ? ତାହେଲେ ଆମେ ଏହା ଲେଖିବା କି ବାଣିଜ୍ୟ ଭିତ୍ତିକ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଅଧିକ ଶସ୍ୟ ଉତ୍ପାଦନ କରି ସେଗୁଡ଼ାକ ବଜାରରେ ବିକ୍ରି କରିବା। ପ୍ରଥମ ପଏଣ୍ଟ ସାଧାରଣ, ଏଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ ଆମେ ଏହା କରିପାରିବା କି ସାଧାରଣତଃ ସ୍ଥାନୀୟ ଆବଶ୍ୟକତାକୁ ପୂରଣ ପରେ ଶସ୍ୟ ଗୁଡ଼ିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଯେଉଁ ଚାଷ କରାଯାଉଛି, ତାକୁ ଆମେ ବାଣିଜ୍ୟିକ ଭିତ୍ତିକ କୃଷି ବୋଲି କହିଲେ। ବାଣିଜ୍ୟିକ ଭିତ୍ତିକ କୃଷି ନିମିତ୍ତ ସେଇ ଅଞ୍ଚଳର ପରିବେଶ ଆଉ ଆର୍ଥିକ ବିକାଶ ହେଇଥିବା ଦରକାର ସେଇ ଅଞ୍ଚଳର। ହେଲା? ସେମିତି ଚା, କଫି, ଆଖୁ, ଝୋଟ, କପା ଏଗୁଡ଼ାକ ହେଉଛି ବାଣିଜ୍ୟିକ ଭିତ୍ତିକ କୃଷି। ଏତିକି କ୍ଲିୟର ହେଲା? ଲେଖୁନରେ ଦେଖ, ଉଦାହରଣ ସ୍ୱରୂପ ସେ କ୍ୟୁବାରେ ଆଖୁ ଚାଷ ହୁଏ। କେଉଁଠାରେ? କ୍ୟୁବାରେ ଆଖୁ ଚାଷ ହୁଏ। ଆଖୁ ଚାଷ ବାଣିଜ୍ୟିକ ଭିତ୍ତିକ କୃଷି ବୋଲି କହିଲି, ହଁ କି ନାହିଁ? କ୍ୟୁବାରେ ଆଖୁ ଚାଷ ହେଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଗହମ ଚାଷ ହୁଏ। ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ହେଉଛି? ଗହମ ଚାଷ। ଏଗୁଡ଼ାକ ସବୁ କ'ଣ? ବାଣିଜ୍ୟିକ ଭିତ୍ତିକ କୃଷି। କୃଷିର ଉତ୍ପନ୍ନ ଦ୍ରବ୍ୟ ମୁଖ୍ୟତଃ ବଜାର ବିକ୍ରି ପାଇଁ ଉଦ୍ଦିଷ୍ଟ ତଥା ସବୁ କୃଷି ସମୟରେ ଲାଭଜନକ ହୋଇଥିବାରୁ ଏହାର ଗୁରୁତ୍ୱ ଅଧିକ। ଏଗୁଡ଼ାକ ତୁମେ ଯେଉଁ ସମୟରେ ବି ଚାହିଁବ ବିକ୍ରି କରିପାରିବ, ଏହାର କିଛି ଟାଇମିଂ ପିରିୟଡ଼ ନାହିଁ। ବୁଝୁଛି ନା ନାହିଁ? ଯିଏ ତୁମେ ଯଦି ଗହମ ତିଆରୁଛ, ତାହେଲେ ଯେଉଁମାନେ ଅଟା ଖାଉଛନ୍ତି, ଅଟାରେ ରୁଟି କରିକି ଖାଉଛନ୍ତି, ସେ ସବୁ ସମୟରେ ଖାଉଛନ୍ତି। ତେଣୁ ଏହାର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ ଯେଉଁ ସମୟରେ ଆକୁ ଉତ୍ପାଦନ କରିକି ତୁମେ ବିକ୍ରି କରିବ। ଏଇଟା ମାର୍କେଟରେ ସଦାବେଳେ ଲୋକମାନଙ୍କର ଆବଶ୍ୟକତା ରହୁଛି। ସେଇଥିପାଇଁ ଏମାନେ କ'ଣ କରୁଛନ୍ତି? ଏଇ କୃଷି କରିକି ସେମାନେ କ'ଣ କରୁଛନ୍ତି? ହଁ, ନିଜର ଆବଶ୍ୟକତାକୁ ପୂରଣ କରୁଛନ୍ତି। ବାଣିଜ୍ୟିକ ଭିତ୍ତିକ କୃଷି ମୁଖ୍ୟତଃ 200 ଏକର ଜମିରେ ଆଧୁନିକ ପ୍ରଣାଳୀରେ ଚାଷ କରାଯାଉଛି। ଏବେ ଯଦି ଦେଖିବା, ଏଇ ଯେଉଁ ବାଣିଜ୍ୟିକ ଭିତ୍ତିକ କୃଷି ଯେହେତୁ ଏଇଟା ଲାଭଦାୟକ ହୋଇଥାଏ, ତେଣୁ ଏଇଟା କ'ଣ କରାଯାଏ? ଶହ ଶହ ଏକର ଜମିରେ ଏବେ ବାଣିଜ୍ୟିକ ଭିତ୍ତିକ କୃଷି ଲୋକମାନେ କରୁଛନ୍ତି। ଠିକ୍ ଅଛି, ଏତିକି ହେଇଥାଉ।